ନମସ୍କାର ନୀଳିମା କିଚେନ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ତିନି ପ୍ରକାର ପଖାଳ ସହିତ କିଛି ଆଇଟମ୍ ରେସିପି ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଫୁଲ ଦେଖନ୍ତୁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ ତେବେ ଆରମ୍ଭ କରିବା ଆଜିର ଏଇ ରେସିପି ମୁଁ ଏଠି ଦେଖନ୍ତୁ କିଛି ପରିବା ତାକୁ ଭଲ ଭାବରେ ଧୋଇ ଆଗ କାଟି ନେଇଛି এটি শাক ভাজ মো গোটি আলুকে পতলা কাটি কাটিছি সজনা সাগ ভাজবি ঝুড়ঙ্গ আলু ভজা তা সহ বাইগণ এবং টমাটো ভজা আগে জাগারে দেখুন এটি আলু বাইগণ এবং কিছু যে মঞ্জি কদী তাছি এই কদলীটা খাইব বহু সুন্দর লাগে আই কদী খাইবা দ্বারা বি বহু থা রে তো এটি তিনটা কদলী এইভাবে ভাবে কাটি দেখুন কদলী ভিতরে ঢের সারা মঞ্জি ଏହାକୁ ରାବେ ତା ସହିତ ଯେଉଁ ମେନ୍ ଆମର ଆଇଟମ୍ ହେଉଛି ଭଜା ବୁଟ ଦେଖନ୍ତୁ ତା ଦେହରୁ ଭଲ ଭାବରେ ଚୋପା ଛଡ଼େଇ ନେଇଛି ଏ ବୁଟର ଆଜି ଚଟଣି କରିବେ ଏ ଚଟଣିଟା ପଖାଳ ସାଙ୍ଗରେ ଖାଇବାକୁ ବହୁତ ସୁନ୍ଦର ଲାଗିବ ତେବେ ଆରମ୍ଭ କରିବା ଏବେ ତ ଗ୍ୟାସ୍ ଅନ୍ କରି ବସାଇ ନେଇଛି କଡ଼େଇ ତା ଦେହରେ କିଛି ସୋୟାବିନ୍ ପଡ଼ିକୁ ଭାଜି ନେବା ଶୁଖିଲା ହିଁ ଭାଜିବେ ଏ ଦେହରେ ତେଲ ପକାଇବିନି ଏ ଆମର ରେଡ଼ି ହୋଇଗଲାଣି ବାହାର କରି ଆଣିବା ସେହି କଡ଼େଇରେ ତେଲ ପକାଇ କିଛି ଶୁଖିଲା ଲଙ୍କାକୁ ଭାଜି ନେବା ତା'ପରେ ଉଠାଇ ସାରିଲା ପରେ ସେହି କଡ଼େଇରେ ଶୁଖିଲା ଲଙ୍କା ପଞ୍ଚ ଫୁଟଣ ଫୁଟି ହୋଇଗଲା ପରେ ଆଳୁ ଏବଂ ଝୁଡ଼ଙ୍ଗକୁ ଭାଜି ନେବା ପକାଇ ନେଲେ ସ୍ୱାଦ ଅନୁସାରେ ଲୁଣ ସାମାନ୍ୟ ଟିକିଏ ହଳଦୀ ପାଉଡ଼ର ପକାଇ ସାରିଲା ପରେ ଭଲ ଭାବରେ ଗୋଳେଇ ନେବା ଏବେ କଭର୍ କରିନେବା ତ ଏଇଭଳି ଭାବରେ ଭଜାଟା ଭାଜି ନେବି ତ ସୋୟାବିନ୍ ବଡ଼ି ତାକୁ ମଧ୍ୟ ଚୁରି ନେବା ଶିଳରେ ଚୁରିବା ଏବଂ ବୁଟ ଡାଲିକୁ ପାଣି ଦେଇ ବାଟି ନେବା ଝିଅ ସେପଟେ ବାଟୁଥାଉ ମୁଁ ଏପଟେ ଆଇଟମ୍ ସବୁ ତିଆରି କରିବି ଆଉ ଶିଳ ବଟାରେ ତାର ଟେଷ୍ଟ କିନ୍ତୁ ଅଲଗା ପ୍ରକାର ହିଁ ଆସେ ଆଉ ଏକ କଡ଼େଇରେ ତେଲ ପଞ୍ଚ ଫୁଟଣ ପକାଇଲା ପରେ ଦେଇଦେବା ଆଳୁ ବାଇଗଣ ଏବଂ ମଞ୍ଜି କଦଳୀ ସ୍ଵାଦ ଅନୁସାରେ ଲୁଣ ହଳଦୀ ପାଉଡ଼ର ଏବେ ଭଲ ଭାବରେ ଗୋଳେଇ ସାରିବି ତାପରେ କଭର୍ କରିନେବା ଏବେ କଭର୍ଟାକୁ ପୁଣି ଖୋଲି ନେବି ଆଉ ଟିକିଏ ଗୋଳେଇ ସାରିଲା ପରେ ସାମାନ୍ୟ ଟିକେ ଲଙ୍କା ପାଉଡ଼ର ପକାଇବି ଯେହେତୁ ପ୍ରବଳ ଗରମ ଲଙ୍କା ଟିକେ କମ୍ ଖାଇବା ହିଁ ଭଲ ଅଳ୍ପ ଟିକେ ପକାଇ ନେଲେ ଏବେ ଭଲ ଭାବରେ ସବୁଯାକ ଦୁଇ ମିନିଟ୍ ପାଇଁ ଭାଜି ନେବେ ଏବେ ଆମର ରେଡ଼ି ହୋଇଗଲାଣି ଅଳ୍ପ ଟିକେ ସୋରିଷ ମୁଁ ବାଟି ନେଇଥିଲି ତାକୁ ପାଣିରେ ଗୋଳେଇ ଢାଳି ନେବା ବ୍ୟାସ୍ ଆଉ ଲାଗିବନି ଏବେ ଭଲ ଭାବରେ ଗୋଳେଇ ନେବି ଏବଂ କଭର୍ କରିନେବି ଆରେ ଭିତରେ ଦେଖନ୍ତୁ ପ୍ରାୟ କିଛି ଆଇଟମ୍ ମୋର ରେଡ଼ି ହୋଇଗଲାଣି ବଡ଼ିଚୁରା ବି ରେଡ଼ି ଆଉ ଯେଉଁ ଭଜା ବୁଟଟା ତାକୁ ମୁଁ ପାଣି ଦେଇକି ବାଟିବାକୁ କହିଥିଲି ସେ ଶୁଖିଲା ଚୁରି ଦେଇଛି କିଛି ପ୍ରୋବ୍ଲେମ୍ ନାହିଁ ଏବେ କ'ଣ କରିବା ଦେଖନ୍ତୁ ସୋୟାବିନେ ସ୍ୱାଦ ଅନୁସାରେ ଲୁଣ ସୋରିଷ ତେଲ ଏବଂ ଗୋଟେ ଶୁଖିଲା ଲଙ୍କା ଭାଜିକି ଯେଉଁ ରଖିଥିଲେ ଭଲ ଭାବରେ ଗୋଳେଇ ନେବା ଏ ବଡ଼ିଚୁରାଟା ଖାଇବାକୁ ବହୁତ ସୁନ୍ଦର ଲାଗେ ଏ ରେଡ଼ି ହୋଇଗଲାଣି ଏବେ ଏହାକୁ ସାଇଡ଼୍ କରିନେବା ବୁଟ ଡାଲିରେ ସମାନ ଭାବରେ ତେଲ କଞ୍ଚାଲଙ୍କା ଅଳ୍ପ ଟିକିଏ ଲୁଣ ପକାଇ ନେବେ ଦୁଇ ଟେବୁଲ ସ୍ପୁନ୍ ପାଣି ଏବେ ଭଲ ଭାବରେ ଚକଟି ନେବା ଏ ପାଣି ଦେଇ ବାଟିଲେ ଚଟଣିଟା ଭଲ ଲାଗେ ତ ସେ ଶୁଖିଲା ହିଁ ଗୁଣ୍ଡ କରିଦେଇଥିଲା ସେ ତ ରେଡ଼ି ହୋଇଗଲାଣି ଏବେ ଆମ୍ବୁଲ ଚକଟି ନେବା ଲୁଣ ଏ ସରି ଲୁଣ ନୁହଁ କଞ୍ଚାଲଙ୍କା ଏବଂ ସୋରିଷ ତେଲ ଏବେ ଟମାଟୋକୁ ମଧ୍ୟ ଚକଟି ନେବା ଟମାଟୋ ଅଲରେଡ଼ି ମୁଁ ଦେଇଥିଲି ତେଲ ଏବଂ ଲୁଣ ତା ଦେହରେ ଦୁଇଟା ବାଇଗଣକୁ ମଧ୍ୟ ମୁଁ ଚକଟି ନେଇଛି ସବୁ ତ ରେଡ଼ି ହୋଇଗଲାଣି ଏବେ ଆଳୁ ଚକଟି ନେବେ ପଖାଳ ସହିତ ଆଳୁ ଚକଟା ନହେଲେ ପଖାଳ ଖାଇବାର ମଜାଟା ଆସେନି ଦେଖନ୍ତୁ ଆର୍ ଭିତରେ ସବୁଯାକ ଆଇଟମ୍ ରେଡ଼ି ଏବେ ପଖାଳ ଛୁଙ୍କ କରିନେବେ ପକାଇ ନେବା ସବୁ କଂସାରେ ଲୁଣ ଇଏ ଦେଖନ୍ତୁ ଏ ହେଉଛି ସାଙ୍ଗେ ସାଙ୍ଗେ ମୁଁ ଭାତ କରି ଥଣ୍ଡା ପାଣି ଢାଳି ଦେଇଥିଲି ସେଇ ପଖାଳ ଆଉ ଇଏ ହେଉଛି ବାସି ପଖାଳ ଦୁଇ ଦିନର ପଖାଳ ইয়ে হচ্ছে রাত্র যে ভাত মু রোষ করি সেই পখাড় দে করা তাগু এখন দি দেখুন দুটো কংসার দিদি যে বা পখাড় তাহলে দহি পকাই এবার বসে বা কড়াই বসে নেই যে তেল তেলটা ভালোভাবে গরম হেলাপরে গোটে সুখিলা লঙ্কা এবার দা সোর ভালোভাবে ফুটিলা କିଛି ଭୃଷଙ୍ଗ ପତ୍ର ତାକୁ ମୁଁ ଚୁନ ଚୁନା ଆକାରରେ କାଟି ନେଇଥିଲି ତାକୁ ପକାଇ ନେବା ଭଲ ଭାବରେ ଭାଜିଲା ପରେ ଢାଳି ନେବା ସେଇ ଛୁଙ୍କ ଯେଉଁ ପଖାଳ ଦହି ପଖାଳରେ ରେଡ଼ି ହୋଇଗଲାଣି ଏବେ ଯେଉଁ ସଜ ପଖାଳ ଯେଉଁଟା ସାଙ୍ଗେ ସାଙ୍ଗେ ଭାତ ରୋଷେଇ କରି ପାଣି ଢାଳିଥିଲି ତା ଦେହରେ ହିଁ ଢାଳି ନେଲି ଆଉ ଗୋଟିଏ ଛୁଙ୍କ ତିଆରି କରିନେବା ତେଲ ଏବଂ ଜିରା କଞ୍ଚାଲଙ୍କା ଭୃଷଙ୍ଗ ପତ୍ର ବ୍ୟାସ୍ ଏ ଭଲ ଭାବରେ ଭାଜିଲା ପରେ ଆଉ ଗୋଟେ କଂସାରେ ଢାଳି ନେବା ଯେଉଁଟାକି ରାତି ଭାତର ପଖାଳ ଛୁଙ୍କ ହୋଇଗଲାଣି ଏବେ ଯେଉଁ ସାଙ୍ଗେ ସାଙ୍ଗେ ଯେଉଁ ଭାତଟା ମୁଁ ରୋଷେଇ କରିଥିଲି ତା' ଦେହରେ ମୁଁ ଗୋଟେ ମସଲା ମୁଁ ଛୁଙ୍କ ଦେବି ଟମାଟୋ ଅଦା ଏବଂ ଆମ୍ବକସି ଅଦା ତ ଗୋଟେ ମସଲା ମୁଁ ତିଆରି କରି ନେଇଥିଲି ତା' ଦେହରେ ପକାଇନେଲି ଏବେ ଦେଖନ୍ତୁ ଦୁଇଟା ଛୁଙ୍କ ହୋଇଗଲାଣି ଏବେ ବାସି ପଖାଳରେ ଲୁଣଟାକୁ ଗୋଳେଇ ନେଲି ସବୁଥିରେ ଗୋଳେଇ ନେବା ଭଲ ଭାବରେ ଏବେ ଏଇ ବାସି ପଖାଳାର କିଛି ଚିନାବାଦାମ ତାକୁ ଦେଇଦେବା ଏ ବାସି ପଖାଳରେ ଚିନାବାଦାମଟା ଖାଇବାକୁ ବହୁତ ସୁନ୍ଦର ଲାଗେ ବେଶ କିନ୍ତୁ ରେଡ଼ି ହୋଇଗଲାଣି ଏବେ ଲେମ୍ବୁ ଦେଇଦେବା ଦୁଇଟା କଂସାରେ ଇଏ କିନ୍ତୁ ଏକଦମ ରେଡ଼ି ହୋଇଗଲାଣି ଏବେ ବାଡ଼ି ନେବା ସବୁ ପ୍ରବଳ ଖରା ସହିତ ଗୋଳୁ ଗୋଳି ଗରମ ଭାତ ତ ଜମା ବି ଇଚ୍ଛା ହୁଏନି ଖାଇବାକୁ ତ ଏଇଭଳି ଭାବରେ ପଖାଳ ମୁଠେ ହେଲେ ଖାଇବାକୁ ବହୁତ ଶାନ୍ତି ଲାଗିବ ତ ଆଜି ମୁଁ ତିନି ପ୍ରକାର ପଖାଳ ରେସିପି ହିଁ ତିଆରି କରିଛି ଯାହାର ଯେଉଁଟା ପସନ୍ଦ ସିଏ ସେଇଟା ହିଁ ଖାଇପାରିବ ଦେଖନ୍ତୁ ସବୁଯାକ ବଢ଼ାବଢ଼ି ଏକଦମ ରେଡ଼ି କରି ନେଇଛି ଇଏ କିନ୍ତୁ ପ୍ରସ୍ତୁତ ହୋଇଗଲା ଆଜିର ପଖାଳ ଥାଳି ରେସିପି ବାସି ପଖାଳ ରାତି ଭାତର ପଖାଳ ଏବଂ ସାଙ୍ଗେ ସାଙ୍ଗେ ଯେଉଁ ଭାତ କରିଥିଲି ତାରି ପଖାଳ ସଜନା ଶାଗ ଆଳୁ ଭଜା ବୁଟ ଭଜା ବୁଟ ଚଟଣି ଆଳୁ ଚକଟା ବାଇଗଣ ଭଜା বড়িচুৰামুল চটণি ঝুডঙা ভজা বাইগণবিলাতি চকটা আৰু মঞ্জি কদী ৰাই এই কিন্তু প্ৰস্তুত হ'ল আজিৰ তিনি প্ৰকাৰ পখা সৈতে কিছু আইটম আজিৰ ভিডিঅ'টি আপোনাক কেমিতি লাগিল কমেণ্ট কৰিব জমাবি ভুল আদি ভিডিঅ'টি ভাল লাগে লাইক কৰবে শেয়াৰ কৰিবব কৰো এমি আিডৰ নোটিফিকেচন পাইপাই থকা বেলাইকন কোন ক্লিক কৰো ତାହେଲେ ଆଜି ପାଇଁ ରହୁଛେ ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ ଭଲରେ ରୁହନ୍ତୁ ସୁସ୍ଥରେ ରୁହନ୍ତୁ ନମସ୍କାର